ଅସ୍ଲିପିୟସ୍ ୱାଲନଟ୍ସର ନ୍ୟୁ ପ୍ରଡ଼କ୍ଟ ଚାର୍ଜ ଏନର୍ଜି ଡ୍ରିଙ୍କ୍ ଦୁଇଟି ଫ୍ଲେଭର ଆସିଛି। ଗୋଟିଏ ହେଲା ଗ୍ରୀନ୍ ଆପଲ୍ ଆଉ ଗୋଟିଏ ୱାଟରମେଲନ୍। ଏହି ଦୁଇଟି ପ୍ରଡ଼କ୍ଟ ଇଲେକ୍ଟ୍ରୋଲାଇଟ୍ ଏବଂ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର। ଏଥିରେ ଭିଟାମିନ୍, ମିନେରାଲ, ପୋଟାସିୟମ୍, ସୋଡ଼ିୟମ୍, ମାଗ୍ନେସିୟମ୍ ଇତ୍ୟାଦି ମିଳିଥାଏ। ଏହା ହେଉଛି ନ୍ୟାଚୁରାଲ୍ ଏନର୍ଜି ଡ୍ରିଙ୍କ୍, ଯାହାକି ଆମେ ଥକା ଲାଗିଲେ ଏହାକୁ ପିଇପାରିବା, ଦୁର୍ବଳ ଲାଗିଲେ ପିଇପାରିବା, କିମ୍ବା ଯେଉଁ ଲୋକମାନେ ଏକ୍ସରସାଇଜ୍, ରନିଂ, ଜିମ୍ କରିଥାନ୍ତି ସେମାନଙ୍କୁ ଅଧିକ ଏନର୍ଜି ଦରକାର ହୋଇଥାଏ, ସେମାନେ ମଧ୍ୟ ଏହି ଏନର୍ଜି ଡ୍ରିଙ୍କ୍କୁ ପିଇପାରିବେ। ସାଧାରଣତଃ ଆମେ ଦେଖିଛେ ଯେ କୌଣସି ଏକ ଦୂର ଜାଗାକୁ ଗଲେ ରାସ୍ତା ସାଇଡ଼୍ରେ ଥିବା ପଇଡ଼ ପାଣିକୁ ପିଇଥାନ୍ତି, କିନ୍ତୁ ସେହି ପଇଡ଼ ପାଣିରେ ବି ଇଲେକ୍ଟ୍ରୋଲାଇଟ୍, ମିନେରାଲ ଓ ଭରପୁର ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ। ଏବଂ ମାର୍କେଟରେ ମିଳୁଥିବା ଏନର୍ଜି ଡ୍ରିଙ୍କ୍ରେ ଯେଉଁ ସବୁ କେମିକାଲ ଅଛି ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଆପଣଙ୍କୁ ତ ସଙ୍ଗେ ସଙ୍ଗେ କିଛି ହେବ ନାହିଁ, କିନ୍ତୁ ଏହି କେମିକାଲ ଧୀରେ ଧୀରେ ରୋଗ ସୃଷ୍ଟି କରିବ। କେଫେନ୍ ବ୍ୟତୀତ ଆଉ ଅଲଗା କେମିକାଲ ମଧ୍ୟ ବ୍ୟବହାର କରାଯାଇଥାଏ, ଯଥା ସବୁଜ ରଙ୍ଗ ପାଇଁ ଏନର୍ଜି ଡ୍ରିଙ୍କ୍ର କେମିକାଲ ହେଉଛି ବ୍ରିଲିଆଣ୍ଟ ବ୍ଲୁ କିମ୍ବା ଇଣ୍ଡିଜେଲ୍ କାର୍ମାଇନ୍ ବ୍ୟବହାର କରାଯାଇଥାଏ। ୟେଲୋ ରଙ୍ଗର ଏନର୍ଜି ଡ୍ରିଙ୍କ୍ ପାଇଁ କେମିକାଲ ହେଉଛି ଟାଟ୍ରାଜାଇନ୍ କିମ୍ବା ସନସେଟ୍ ୟେଲୋ। ଲାଲ ରଙ୍ଗର ଏନର୍ଜି ଡ୍ରିଙ୍କ୍ ପାଇଁ କେମିକାଲ ହେଉଛି ଆର୍ଥ୍ରୋସାଇନ୍ କିମ୍ବା ଆଲୋରା ରେଡ୍। ଏହିସବୁ କେମିକାଲ ବ୍ୟବହାର କରାଯାଇଥାଏ। ମାର୍କେଟରେ ମିଳୁଥିବା ଏନର୍ଜି ଡ୍ରିଙ୍କ୍ ହେଉଛି ରେଡ଼ବୁଲ୍, ମନଷ୍ଟାର, ବିପିଏକ୍ସ, ରକଷ୍ଟାର ଇତ୍ୟାଦି। ଆହୁରି ମଧ୍ୟ ଅନେକ ଏନର୍ଜି ଡ୍ରିଙ୍କ୍ ଅଛି, କିନ୍ତୁ ଆମ ଶରୀରରେ କ୍ୟାଫେନ୍ର ମାତ୍ରା ଅଧିକ ବଢ଼ିଲେ ଆମକୁ ନିଦ ନ ଆସିବା ଭଳି ସମସ୍ୟା ଦେଖାଦେଇପାରେ, ଡାଇବେଟିସ୍ ହୋଇପାରେ, ମୋଟାପା ହୋଇପାରେ, ଲିଭର ଡ୍ୟାମେଜ୍ ହୋଇପାରେ। ସେଥିପାଇଁ ଆପଣ ଆମର ନ୍ୟାଚୁରାଲ୍ ଏନର୍ଜି ଡ୍ରିଙ୍କ୍ ପିଅନ୍ତୁ। ଏହା ସ୍ୱାସ୍ଥ୍ୟ ପକ୍ଷେ ବିଶେଷ ଲାଭଦାୟକ। ଆମର ଏହି ଅସ୍ଲିପିୟସ୍ ୱାଲନଟ୍ସ ପ୍ରାଇଭେଟ୍ ଲିମିଟେଡ଼ର ଏନର୍ଜି ଡ୍ରିଙ୍କ୍କୁ ବ୍ୟାଗ୍ରେ ଭର୍ତ୍ତି କରି ଯେକୌଣସି ଜାଗାକୁ ମଧ୍ୟ ନେଇପାରିବେ। ଆପଣ ଯେକୌଣସି ଦୂର ଜାଗାକୁ ଗଲାବେଳେ ଏହାକୁ ନିଶ୍ଚୟ ସାଙ୍ଗରେ ନେଇକି ଯାଆନ୍ତୁ, ଆଉ ଦୁର୍ବଳ ଲାଗିବା ଭଳି ସମସ୍ୟା ଏବଂ ହାଲିଆ ଲାଗିବା ଭଳି ସମସ୍ୟାରୁ ମୁକ୍ତି ପାଆନ୍ତୁ। ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରଡ଼କ୍ଟ ବିଷୟରେ ଅଧିକ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଉପରେ ଦବାଇ ରଖନ୍ତୁ। ମୁଁ ଯେତେବେଳେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ।